ସକାଳୁ ସକାଳୁ ଶାଶୁମା ପଲିଥିନଟେ ଧରି ଘରକୁ ଆସିଲେ ଆଉ କହିଲେ ଆଲୋ ଝିଅ ଆ ଦେଖିଆ ମୁଁ କ'ଣ ଆଣିକି ଆସିଛି। ମୁଁ ଯାଇ ଦେଖିଲା ବେଳକୁ ଜିଅନ୍ତା ବିଲ ମାଛ ଗୁଡ଼ା ଖାଲି ଖପ ଖପ ହେଇ ଡେଉଁଛନ୍ତି। ସେଠୁ ଶାଶୁମାଙ୍କୁ ପଚାରିଲି ଏତେ ସକାଳଟାରୁ ତମକୁ ମାଛ କୋଉଠୁ ମିଳିଲେ? ଶାଶୁମା କହିଲେ ଯୋଉ ରୋଡ ଆଡେ ଚାଲିବାକୁ ଯାଇଥିଲି ବନ୍ଧଟି ଦିଟା ପିଲା ମାଛ ଧରୁଥିଲେ, ମୋ ପାଖରେ ତ ଖାଲି 50 ଟଙ୍କାଟେ ଥିଲା, ତତେ ଭଲ ବୋଲି କିଣିକି ଆଣିଦେଲି। ଯାହା ହଉ ମୋ ମନଟା ପୁରା ଖୁସି ହେଇଗଲା। ଶାଶୁମା କହିଲେ ଆକୁ ଟିକେ ଠୁକୁଠୁକା କରିଦବୁ। ସେଠୁ ମୁଁ ଯାଇ ମାଛକୁ ଭଲ କି ଧୋଇ ଧାଇ ଲୁଣ ହଳଦୀ ଗୁଳେଇ ରଖିଦେଲି। କଡ଼େଇରେ କିଛି ସୋରିଷ ତେଲ ନେଇ ପ୍ରଥମେ ମାଛକୁ ହାଲକା ଭାଜି ଦେଇ ଗୋଟେ ପ୍ଲେଟକୁ କାଢ଼ିଦେଲି। ସେଇ କଡ଼େଇରେ ଆଉ ଟିକେ ତେଲ ନେଇ ବାଟି ରଖିଥିବା ଜିରା ସୋରିଷ ପିଆଜ ରସୁଣର ପେଷ୍ଟକୁ ପକେଇ ଘାଣ୍ଟି ଲାଗିଲି। ଏବେ ସେଥିରେ ଟମାଟୋ ସହ ଗୁଣ୍ଡ ମସଲା ବି ପକେଇଦେଲି। ଗୋଟେ ଆମ୍ବୁଲ ଦଳିକି ସେଥିରେ ପକେଇଦେଲି। କିଛି ବିରି ବଡ଼ି ବି ପକେଇଲି। ବଡ଼ି ପକେଇଲେ ଟିକେ ବେଶୀ ଟେଷ୍ଟି ଲାଗିବ। ଟିକେ ଫୁଟିଲା ପରେ ମାଛକୁ ପକେଇ ଦେଇ ଟିକେ ଘୋଡ଼େଇ ଦେଲି। ପରେ ଫାଳୁଟେ କମଳା ରସ ସେଥିରେ ଚୁପୁଡ଼ି ଦେଲି। ହେଇ ପ୍ରସ୍ତୁତ ହେଇଗଲା ମୋର ବିଲ ମାଛ ବଡ଼ି ବେସର। ରହୁଛି, ନମସ୍କାର।